ଭାରତର ମୁକ୍ତି ଆନ୍ଦୋଳନରେ ପ୍ରଥମେ କମ୍ୟୁନିଷ୍ଟମାନଙ୍କ ଭିତରୁ ହସରତ ମୋହିନୀ, ସିଏ ହିଁ ପ୍ରଥମ ସ୍ଲୋଗାନ ଦେଲେ କମ୍ପ୍ଲିଟ୍ ଇଣ୍ଡିପେଣ୍ଡେନ୍ସ। ଏ ଯେଉଁ ସମଝଦାରୀରେ ତାଙ୍କ ପ୍ରତିନିଧି ହବୁ, ଆମେ ତାଙ୍କ ପ୍ରତିନିଧି ସଭାରେ ବସିବୁ, ସେ କଥା ହେଇପାରିବ ନାହିଁ। କମ୍ପ୍ଲିଟ୍ ଇଣ୍ଡିପେଣ୍ଡେନ୍ସ, ଇନକିଲାବ ଜିନ୍ଦାବାଦ, ଏ କଥା ହସରତ ମୋହିନୀ ଆହ୍ୱାନ ଦେଇଥିଲେ। ଭାରତବର୍ଷର ଯେଉଁ 1905 ମସିହା ପରେ ଯେତିକି ସଂଘର୍ଷ ଆରମ୍ଭ ହୋଇଥିଲା, ବିପ୍ଳବୀ ସଂଘର୍ଷ, ସେ ବିପ୍ଳବୀ ସଂଘର୍ଷର ନେତୃତ୍ୱ ସମବେତ ହେଲେ କମ୍ୟୁନିଷ୍ଟ ପାର୍ଟି ତିଆରି କରିବା ପାଇଁ କାନପୁର ସହରରେ 1925 ମସିହା 26 ଡିସେମ୍ବର, 26, 27, 28, 3 ଦିନ ଧରିକି ସମ୍ମିଳନୀ ହେଲା। ସେଇ ସମ୍ମିଳନୀରେ ପ୍ରଥମ ଦିନ ହିଁ ନାମକରଣ ହେଲା ଭାରତୀୟ କମ୍ୟୁନିଷ୍ଟ ପାର୍ଟି। ବିପ୍ଳବୀ ମାନଙ୍କର ସଂଗଠନ ଭାରତୀୟ କମ୍ୟୁନିଷ୍ଟ ପାର୍ଟି। ତାର ଆନ୍ଦୋଳନ ଲଗ୍ନ ଠାରୁ କମ୍ପ୍ଲିଟ୍ ଇଣ୍ଡିପେଣ୍ଡେନ୍ସ, ସ୍ୱରାଜ୍ୟ ଆନ୍ଦୋଳନ, ଅସହଯୋଗ ଆନ୍ଦୋଳନ ଏବଂ ପ୍ରଜାମଣ୍ଡଳ ଆନ୍ଦୋଳନ। ତାମାନେ ଯେତେବେଳେ ଗଡ଼ଜାତ ରାଜାମାନେ ସେମାନେ ବ୍ରିଟିଶ ସହିତ ସମଝୋତା କରିକି ତାଙ୍କ କ୍ଷମତା ରଖିବେ, ସେ କଥା ଥିଲା। ସ୍ୱାଧୀନତା ଆନ୍ଦୋଳନ ଭିତରେ କମ୍ୟୁନିଷ୍ଟ ମାନେ ହିଁ ଗଡ଼ଜାତ ଆନ୍ଦୋଳନକୁ ସାମିଲ କରାଇଲେ ଏବଂ ଭାରତବର୍ଷର ପ୍ରଥମ ଗଡ଼ଜାତ ନୀଳଗିରି, ଯୋଉଠି କମ୍ୟୁନିଷ୍ଟ ମାନଙ୍କ ନେତୃତ୍ୱରେ ହିଁ ତାକୁ ସ୍ୱାଧୀନ ଭାରତରେ ନୀଳଗିରି ନଥିଲା। 565ଟି ରାଜ୍ୟ ତାକୁ ସ୍ୱାଧୀନ ଦେଇଥିଲା ବ୍ରିଟିଶ। ଏବଂ ଯୋଉ ଅଖଣ୍ଡ ଭାରତ ବୋଲି ଯୋଉମାନେ ସ୍ଲୋଗାନ ଦଉଛନ୍ତି, କ୍ଷମତାରେ ଅଛନ୍ତି, ଅଖଣ୍ଡ ଭାରତ ନୁହେଁ, ସେମାନେ ହେଉଛି ବିଖଣ୍ଡିତ ଭାରତ କରାଉଥିଲେ। କାଶ୍ମୀରକୁ ଭାରତରେ ନ ମିଶିବା ପାଇଁ ଯାଇକି ପଦଯାତ୍ରା କରୁଥିଲେ ହିନ୍ଦୁ ରାଷ୍ଟ୍ର ହଉ ବୋଲି। କିନ୍ତୁ ଭାରତବର୍ଷକୁ ଆଜି ଯୋଉ ଚେହେରା ଅଛି, ଏ ଚେହେରା ଦେଇଛନ୍ତି କମ୍ୟୁନିଷ୍ଟ ମାନେ। ନୀଳଗିରିରୁ ଆରମ୍ଭ ହେଲା, ତେଲେଙ୍ଗାନା ଆରମ୍ଭ ଠାରୁ ଆରମ୍ଭ କରିକି ବେଜେଲ ଗେଟ୍ ହତ୍ୟା ପର୍ଯ୍ୟନ୍ତ ରଣପୁରରେ, ଏ ସମସ୍ତ ରାଜ୍ୟକୁ ସାମିଲ କରିବାରେ କମ୍ୟୁନିଷ୍ଟ ମାନେ ପ୍ରମୁଖ ଭୂମିକା ନେଇଥିଲେ। ତା ସହିତ ସ୍ୱାଧୀନତା ପରେ କୃଷକକୁ ଅଧିକାର ଦିଅ, ସେ ଛାତ୍ରମାନଙ୍କୁ ଅଧିକାର ଦିଅ, ଯୁବକମାନଙ୍କୁ ନିଯୁକ୍ତି ଦିଅ, ଏ ଯେତିକି ପ୍ରକାରର ଆଇନ ହେଇଛି ଲୋକଙ୍କ ସପକ୍ଷରେ, ସେ ଆଇନ ପାଇଁ ଆପଣ ଲକ୍ଷ୍ୟ କରିବେ ପାର୍ଲାମେଣ୍ଟାରୀ ପ୍ରୋସିଡିଂସରେ କମ୍ୟୁନିଷ୍ଟ ମାନେ ହିଁ ତାର ଭୂମିକା ନେଇଛନ୍ତି। ଏବଂ ଆଜି ଯୋଉ ପରିସ୍ଥିତି ଆସିଛି ସମଗ୍ର ଭାରତବର୍ଷରେ, ଆପଣ ଲକ୍ଷ୍ୟ କରିଥିବେ ଗତ 3 ଦିନ ତଳେ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ସ୍ଥିର କରିଛି ଏନ୍ଆର୍ଇଜି ଏବେ ତାକୁ ତୋଡ଼ ମରୋଡ଼ କରିକି ପରିବର୍ତ୍ତନ କରିବ। ଲୋକଙ୍କୁ କାମର ଗ୍ୟାରେଣ୍ଟି ଯୋଉ ଥିଲା ତାକୁ ବନ୍ଦ କରାଇବେ ଏବଂ ତା ପାଇଁ ସଂଘର୍ଷର ଆହ୍ୱାନ ଦେଇଛି କମ୍ୟୁନିଷ୍ଟ ପାର୍ଟି। ଆପଣ ଲକ୍ଷ୍ୟ କରୁଥିବେ ଦୋକାନରେ, ବଜାରରେ, ଛକରେ, ହାଟରେ ଯେତେବେଳେ ବସ୍ ଫେୟାର ବଢୁଛି, ଯେତେବେଳେ ଦରଦାମ ବଢୁଛି, ଯେତେବେଳେ ଇଲେକ୍ଟ୍ରିସିଟି ବିଲ୍ ବଢୁଛି, ସେତେବେଳେ ଲୋକେ ଚର୍ଚ୍ଚା କରୁଛନ୍ତି, ମଧ୍ୟବର୍ଗ, କମ୍ୟୁନିଷ୍ଟ ମାନେ ଟିକେ ଦୁର୍ବଳ ହେଇଯାଇଛନ୍ତି ବୋଧେ। ସେଇ ଏ ସଂଘର୍ଷ ଆହୁରି ତେଜିଆନ ହବ। ତେଜିଆନର ଟ୍ରେଲର ଶୋ ଆରମ୍ଭ ହେଇଛି ଆମର ଶ୍ରୀଲଙ୍କାରୁ। 2 ଜଣ ଥିଲେ ତା ପୂର୍ବ ପାର୍ଲାମେଣ୍ଟରେ କମ୍ୟୁନିଷ୍ଟ ମାନଙ୍କ ଭିତରୁ, ଏକକ ସଂଖ୍ୟାଗରିଷ୍ଠତା ନେଲେ। ଦକ୍ଷିଣ କୋରିଆରେ 3 ଜଣ ଥିଲେ, ଏକକ ସଂଖ୍ୟାଗରିଷ୍ଠତାର ସରକାର କରିଛନ୍ତି। ଇଏ ଯୁକ୍ତରାଷ୍ଟ୍ର ଆମେରିକା, ପୁଞ୍ଜିବାଦର ମଉଡମଣିର ଆମେରିକା, ତାର ହଉଛି ନ୍ୟୁୟର୍କ ସହରରେ ମାମଦାନୀ ଜିତିବା, କମ୍ୟୁନିଷ୍ଟ ଜଣେ ଜିତିବା, ଏଟା କମ ବଡ କଥା ନୁହେଁ। ୟୁରୋପରେ ସେ ଟ୍ରେଲର ଆରମ୍ଭ ହେଇଯାଇଛି। ତେଣୁ ଭାରତବର୍ଷରେ ଯୋଉମାନେ ପ୍ରଚାର କରୁଛନ୍ତି କମ୍ୟୁନିଷ୍ଟ ମାନେ ତ ମାତ୍ର 2ଟା ଅଛନ୍ତି, ସେଇ 2ଟା ବି କାଲି ମଧ୍ୟ ଭାରତବର୍ଷର ଏ ଯୋଉ ତାନାଶାହୀ କ୍ଷମତା, ଅହଙ୍କାର, ଲୋକଙ୍କ ଉପରେ ଅତ୍ୟାଚାର, ଅତ୍ୟାଚାର ବିରୁଦ୍ଧରେ ଆନ୍ଦୋଳନ, ଜନଗଣଙ୍କର ମୁକ୍ତି ପାଇଁ ଭାରତବର୍ଷର ସ୍ୱାଧୀନତା, ସାର୍ବଭୌମତ୍ୱ, ଗଣତନ୍ତ୍ର, ସଂସଦୀୟ ଗଣତନ୍ତ୍ରକୁ ରକ୍ଷା କରିବା ପାଇଁ ସେ ସଂଘର୍ଷ ଭିତରୁ ହିଁ କମ୍ୟୁନିଷ୍ଟ ମାନେ ପୁନର୍ବାର ଭାରତକୁ, ଭାରତର ଐତିହ୍ୟକୁ, ଭାରତର ଭବିଷ୍ୟତକୁ ପୁନରୁଜ୍ଜୀବିତ କରିବେ, ଭାରତକୁ ଶକ୍ତିଶାଳୀ ଭାରତରେ ପରିଣତ କରିବେ କମ୍ୟୁନିଷ୍ଟ ମାନେ। ସେ ଲଢ଼େଇର ସୁରୁଆତ ହେବା ପାଇଁ ଏ ସମାରୋହ ପାଳନ କରାହେଇଛି। ଆଜି ସଂଘର୍ଷର ସମାବେଶର ଆହ୍ୱାନ ଦିଆହେଇଛି। 22 ତାରିଖ ଦିନ ଏନ୍ଆର୍ଇଜିଏ ରକ୍ଷା କର, ସବୁ ବ୍ଲକ ସ୍ତରରେ ଆନ୍ଦୋଳନ ଏବଂ 26 ତାରିଖ ଦିନ କମ୍ୟୁନିଷ୍ଟ ପାର୍ଟିର ପ୍ରତିଷ୍ଠା ଦିବସ, ପ୍ରତ୍ୟେକ କମିଟିରେ, ଶାଖା କମିଟି, ଜୋନ୍ କମିଟି, ଜିଲ୍ଲା କମିଟି, ରାଜ୍ୟ କମିଟି, ସବୁ ସ୍ତରରେ ପାଳନ କରାଯିବ। ସଂଘର୍ଷକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ସଂକଳ୍ପ ନିଆଯିବ। ଧନ୍ୟବାଦ।